Hello friends, welcome to my YouTube channel. ଆଜିର ବିଷୟ ହେଉଛି ସେଲ୍ଫାଇଟିସ୍। ସ୍ମାର୍ଟଫୋନ୍ ଦ୍ୱାରା ଅତ୍ୟଧିକ ସେଲ୍ଫି ନେବା ଏବଂ ନିଜେ ବ୍ୟବହାର କରୁଥିବା ସାମାଜିକ ଗଣମାଧ୍ୟମରେ ବାରମ୍ବାର ଫଟୋ ଛାଡ଼ିବା ଏକ ବିକୃତ ମାନସିକତା। ଦୀର୍ଘ ଦିନ ଧରି ଏହି ଅଭ୍ୟାସ ଲାଗି ରହିଲେ ଭବିଷ୍ୟତରେ ଏକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବ ଏବଂ ଚିକିତ୍ସାଳୟ ମଧ୍ୟ ଲୋଡ଼ା ପଡ଼ିବ। ଅତ୍ୟଧିକ ସେଲ୍ଫି ମୋହରେ ପଡ଼ିଥିବା ଯୁବଗୋଷ୍ଠୀକୁ ସ୍ୱାସ୍ଥ୍ୟ ଗବେଷକମାନେ ଏକ ସତର୍କବାଣୀ ଶୁଣାଇଛନ୍ତି। ଏହି ମାନସିକତାକୁ ସେମାନେ ସେଲ୍ଫାଇଟିସ୍ ଭାବେ ନାମିତ କରିଛନ୍ତି। ସେମାନଙ୍କ ମତରେ ସେଲ୍ଫାଇଟିସ୍ ମୋହରେ ପଡ଼ିଥିବା ଯୁବଗୋଷ୍ଠୀ ସାଧାରଣତଃ ତିନି ପ୍ରକାର। ଗୋଟିଏ ପ୍ରକାରରେ ଦିନରେ ତିନିଥର ସେଲ୍ଫି ନେବା ଏବଂ ଗୋଟିଏ ଫଟୋ ଅପଲୋଡ଼ କରିବା ଏବଂ ଦ୍ୱିତୀୟ ବର୍ଗର ସେମିତି ଯୁବଗୋଷ୍ଠୀ କାମ ହେଲା ଦିନରେ ତିନିଥର ସେଲ୍ଫି ନେଇ ପ୍ରତ୍ୟେକ ଥର ତିନୋଟି ଲେଖାଏଁ ଫଟୋ ଛାଡ଼ିବା ଏବଂ ଶେଷ ବର୍ଗ ଯୁବଗୋଷ୍ଠୀମାନେ ଦିନସାରା ମନ ଇଚ୍ଛା ବିଭିନ୍ନ ଭଙ୍ଗୀର ନିଜର ସେଲ୍ଫି ଉଠାଇ ଛାଡ଼ିଥାନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଆମେ ସେଲ୍ଫାଇଟିସ୍ କ'ଣ, କାହିଁକି ହୁଏ, ତା ବିଷୟରେ ଜାଣିଲୁ। ଏଇଭଳି ପ୍ରତିଦିନ ସ୍ୱାସ୍ଥ୍ୟ ଉପରେ ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.